यूनिट 1 पार्ट रे हमें प्रथमे जे कोनोसी पिला माने हमें जे कोनोसी क्लास हो या फिर हमरो बीएड रो बेसिकली बीएड रो जते बेले हमें माने क्वेश्चन अटेंड करबा सबुरो फर्स्ट रहइबो इंट्रोडक्शन इंट्रोडक्शन टू साइंस एंड फिजिकल साइंस जेहेतु हमें फिजिकल साइंस रे हमें आज पढुचंती त यूनिट 1 रे हमर कोन रहिछि ना इंट्रोडक्शन टू साइंस एंड फिजिकल साइंस साइंस आम क्या कहवा प्रथमे साइंस तापरे फिजिकल साइंस तापरे बायोलॉजिकल साइंस तो साइंस आम क्या कहवा पिला माने साइंस एंड फिजिकल साइंस रो मीनिंग कौन नेचर कौन स्कोप कौन एंड इम्पोर्टेंस कौन जिते बेले आम कौन सी गोटे लॉन्ग क्वेश्चन को अटेंड करिया जिबा सबूर इंट्रोडक्शन प्रथमे रहिबो तापरे हमर रहिबो मीनिंग नेचर एंड स्कोप देन रहिबो इम्पोर्टेंस एंड देन रहिबो कंक्लूजन तो आम देखिए आज कौन रही हमर मीनिंग ऑफ साइंस पिलाମାନେ ସମସ୍ତେ ଜାଣିଥିବେ ସାଇନ୍ସ ଅଳ୍ପ ବହୁତେ ଆର୍ट्स ପିଲା ହୁଅନ୍ତୁ କିମ୍ବା ଆପଣ ମାନେ ସାଇନ୍ସ ହୁଅନ୍ତୁ या फिर କମର୍ସ ହୁଅନ୍ତୁ ଆମେ ବିଜ୍ଞାନର ମାନେଟା କଣ ଆମେ ସମସ୍ତେ ଜାଣିଛନ୍ତି କିଛି ନା କିଛି ସାଇନ୍ସ ପ୍ରଥମ କଥା ହଉଛି ସାଇନ୍ସ ଇଜ ୱାର୍ଡ ଗୋଟେ ୱାର୍ଡ ଡିରାଇଭ୍ଡ ଫ୍ରମ ଏ ଲାଟିନ ୱାର୍ଡ दैट इज साइंसिया कौन ना लाटिन वर्ड साइंसिया रु आसीछि ऑफ जेरा व्हिच मीन्स नॉलेज और टू नो जार माने ज्ञान या फिर टू नो जानिबा को साइंस प्रोवाइड नॉलेज अबाउट द सराउंडिंग्स साइंस इज ए बॉडी ऑफ सिस्टमैटिक नॉलेज एंड इन्वेस्टिगेशन एंड इंटरप्रिटेशन इन ऑफ इवेंट्स in the natural physical environment and with in the bodies प्रथम कथा हमको जानिया को पड़िबो डेफिनेशन घोषिबा किछि दरकार नाही डेफिनेशन को मने रखिबा दरकार आउ तार थीम को जानिबा दरकार साइंस माने जेतेबेले पिला माने आसुची तो साइंस रो माने हमें कोड जानिबा साइंस इज डिराइव्ड फ्रॉम लैटिन वर्ड गोटे लैटिन वर्ड रो आसी दैट इज कॉल्ड साइंसिया ऑफ सेरा जार माने होची नॉलेज व्हिच मीन्स नॉलेज और टू नो साइंस इज ए बॉडी ऑफ सिस्टमैटिक नॉलेज एंड इन्वेस्टिगेशन आमे सब बळे पिला माने जानिबा गोटे हमको मशाटा कामुडुची ता पछर साइंस किछि अछि ता पछरे हमर नर्वस सिस्टम काम करूची सेति पई हमको मशा कामुडिले आमे जानि पडुची दैट इज द सिस्टमैटिक नॉलेज एंड इन्वेस्टिगेशन पर्पस गोटे केमिकल रिएक्शन होची लेंबू रे जेतेबेले पिला माने एटा जनरल माने हमर डे टू डे लाइफ रे होची लेंबू रे आमे लूडो मिसेले द कलर चेंजेस तो चेंज हे कि हमको कोन मिलुची ब्लू कलर रो चेंजेस हे जाउची सेटा होची हमर कोन इन्वेस्टिगेशंस एंड इंटरप्रिटेशंस ऑफ इवेंट्स इन द नेचुरल फिजिकल एनवायरनमेंट एंड विथ आवर बॉडीज ଆମର ଯୋଉଟା ବି ଆମ ଚାରି ପାଖେ ଘଟୁଛି ଯୋଉଟା ବି ଆମ ପାଖରେ ଆମେ ଦେଖି ପାରୁଛୁ या फिर ଆମେ ମେହସୁସ କରିପାରୁଛନ୍ତି ଫିଲ୍ କରିପାରୁଛନ୍ତି ଏଭ୍ରିଥିଙ୍ଗ ବିହାଇଣ୍ଡ ଆମର ସାଇନ୍ସ ଅଛି ସବୁ କ୍ଷେତ୍ରରେ ଇଭିନ୍ ଆପଣ ମାନେ ଜାଣିଥିବେ जो कौनसी आमे जोटा आमे भाबुचंदी ना एटा अंधविश्वास ब्लाइंड बिलीफ बोली कहउचंदी ता पछरे मध्य साइंस रहिछि प्रॉपर इन्वेस्टिगेशन पर सिस्टमैटिक नॉलेज आसुछि इन अदर वर्ड साइंस इज द कंसर्ट science is the concerted human effort to understand better the history of natural world how the natural world works आउ गोटे आमे अलगा वर्ड रे कहि परिबा अलगा वे रे कहि परिबा साइंस इज द कंक्रीट ह्यूमन एफर्ट आमे जानि चंती ह्यूमन रो एफर्ट केते रोज आ अंडरस्टैंड बेटर बहुत भलो रे जानिया पई तार हिस्ट्री को तार नेचर ऑफ वर्ल्ड केमिति नेचुरल वर्ल्ड काम करे साइंस the science is the organization of our knowledge in such a way that commands more of the hidden potential in nature एटा किए कहिथिले ना ब्राउन्सकी कहिथिले साइंस को कौन कहिथिले ना साइंस इज द ऑर्गेनाइजेशन ऑफ आवर नॉलेज एटा एग्जैक्टली पिला माने आम नॉलेज रो ऑर्गेनाइजेशन होची साइंस तो सेथि पई एटा हमर अकॉर्डिंग टू Brownsky, the science is the organization of our knowledge in such a way that it commands more of the hidden potential in nature. बहुत किछि hidden potential अछि nature रे जोटा कि तार कमांड के करे ना साइंस करे साइंस को आमे कोन तीनटा विभाग रे आमे डिवाइड करि परिबा पिला माने जेते बेले भी आपण बीएड रो सेमेस्टर को अटेंड पर्सनल एक्सपीरियंस रो कहूची प्रथमे इंट्रोडक्शन रखिबे
ତାପରେ ଆପଣ ମାନେ ନେଚର ସ୍କୋପ या फिर ଯୋଉଟା ଆମର ଥିବ ଯୋଉଟା କ୍वेଶ୍ଚନ ଆସିଥିବ ରାଇଟ ଦ ନେଚର ସ୍କୋପ ମିନିଂ ତାର କିଛି ହେଡିଙ୍ଗ ରଖିବେ। ଦେନ୍ ଆପଣ ମାନେ ତାର ଡେସ୍କ୍ରିପସନ କରିବେ ଆଉ ସବୁଥିରେ ଆପଣ ମାନେ ମନେ ରଖିବେ ଗୋଟେ ନା ଗୋଟେ ପାଇ ଚାର୍ଟ या फिर डायग्रामेटिक रिप्रेजेंटेशन या फिर ଆପଣ ମାନେ କିଛି ନା କିଛି ଗୋଟେ ମାନେ ଗୋଟେ ଡାଇଗ୍ରାମ ରେ ରିପ୍ରେଜେଣ୍ଟେସନ ରଖିଲେ ବହୁତ ଏଟା ଆଟ୍ରାକ୍ଟିଭ ହୁଏ। ଆଉ ଅଲସୋ ୟୁ ଅଲସୋ ୟୁ ହାଭ୍ ଟୁ ୟୁଜ ଅଦର କଲର ପେନ୍ସ ଲାଇକ ବ୍ଲାକ୍ ଆଣ୍ଡ ଗ୍ରୀନ୍ ଆଣ୍ଡ ଏସେଟ୍ରା ୱିଦାଉଟ ରେଡ୍। ଠିକ ଅଛି ଯଦି କରୁଛନ୍ତି ତାହେଲେ ଖାତାଟା ଆଟ୍ରାକ୍ଟିଭ ଲାଗିବ ଆଉ ବହୁତ ଭଲ ଲାଗିବ ପିଲାମାନେ। ଦେନ୍ ଆସିଲା ନେଚର ଅଫ ସାଇନ୍ସ। ନେଚର କଣ ରହିଛି? ସବୁ ଜିନିଷରେ ପିଲାମାନେ କହିଥିଲି ନେଚର ଆସିବ ସ୍କୋପ ଆସିବ ମିନିଂ ଆସିବ ତ ସାଇନ୍ସ ର ଯେତେବେଳେ ଆସିଲା ନେଚର କଣ? ସାଇନ୍ସ ର ନେଚରରେ ଆସିଲା ଆମର ଆମେ ପ୍ରତ୍ୟେକଟା ୱାର୍ଡ କୁ ଆମେ ଏଠି କଣ ଆମେ ପଏଣ୍ଟସ ୱାଇଜ କରିଛନ୍ତି ଯଦି ଆପଣ ମାନେ ଚାହିଁବେ ପଏଣ୍ଟ ୱାଇଜ ନ କରିକି ମଧ୍ୟ ପାରାଗ୍ରାଫ ୱାଇଜ କରିପାରିବେ ବଟ ପଏଣ୍ଟ ୱାଇଜ କଲେ ଏଟା କଣ ରିଲିଭେଣ୍ଟ ହୁଏ ବହୁତ ପ୍ରମିନେଣ୍ଟ ହୁଏ ଦେଖିବା ପାଇଁ। ବଟ ୟୁ ହାଭ ଟୁ ରାଇଟ ଇନ योर ପାରାଗ୍ରାଫ ଇନ योर वे ଅଲସो। नेचर ऑफ साइंस रे पिला माने कौन जाउची science is a system, it is a system of knowledge where so many facts are related together। ଆମେ ସମସ୍ତେ ଜାଣିଛନ୍ତି ସାଇନ୍ସ ଗୋଟେ ଏମିତି ନଲେଜ ଯୋଉଠି ବହୁତ ସାରା ଫ୍ୟାକ୍ଟ ଆସିକି ରିଲେଟ ହେଇଯାଉଛି। କାହିଁକି ନା ଅଏଲ ଫ୍ଲୋଟ୍ସ ଅନ୍ ୱାଟର ଏଇଟା ଗୋଟେ ଫ୍ୟାକ୍ଟ। ଆମେ ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ଫ୍ୟାକ୍ଟ ବଟ ଯେତେବେଳେ ସାଇନ୍ସ ଉପରକୁ ଆସୁଛି ଏଇଟା ଗୋଟେ ନଲେଜ ହେଇଯାଉଛି। ଏଇଟା ଗୋଟେ ଇନଭେଷ୍ଟିଗେସନ ପ୍ରପୋଜ ଏଇଟା ଗୋଟେ ନଲେଜ ସିଷ୍ଟମ କୁ ପଳେଇ ଆସୁଛି। ଦେନ୍ ଆସିଲା ସାଇନ୍ସ ଇଜ ବୋଥ ପ୍ରଡକ୍ଟ ଆଣ୍ଡ ପ୍ରୋସେସ। ପ୍ରୋସେସ ବି ସାଇନ୍ସ ପ୍ରଡକ୍ଟ ବି ସାଇନ୍ସ। ଆମେ ଗୋଟେ ଇନପୁଟ କଲେ ସେଟା ବି ସାଇନ୍ସ ହେଲା ପ୍ରୋସେସିଂ ବି ସାଇନ୍ସ ଆଣ୍ଡ ଆଉଟପୁଟ ଅଲସୋ ସାଇନ୍ସ। ଯୋଉଟା ଆମର ନେଚରରେ ଆସୁଛି। ସାଇନ୍ସ ଇଜ ଏ ସିଷ୍ଟମାଇଜଡ ଲର୍ଣ୍ଣିଂ। ଯଦି ଆମେ ଗୋଟେ ଜିନିଷକୁ ପଢୁଛନ୍ତି ପ୍ରପର ୱେରେ ସିଷ୍ଟମାଟିକ ୱେରେ ସେଇଟା ଗୋଟେ ଲର୍ଣ୍ଣିଂ କୁ ଆମେ ମଧ୍ୟ ସାଇନ୍ସ କୁ ଡିଫାଇନ କରିପାରୁଛନ୍ତି। ସାଇନ୍ସ ହେଲ୍ପ ଇନ ବିଲ୍ଡିଂ ଦ ସେଲ୍ଫ କନଫିଡେନ୍ସ ଆଣ୍ଡ ସିଷ୍ଟମାଟିକ ଆପ୍ରୋଚ ଟୁ ଦ ପ୍ରୋବ୍ଲେମ। ସମସ୍ତେ ଜାଣିଛନ୍ତି ଶୁଣ ଆପଣ ମାନେ ଗୋଟେ ଏବେ ବିଏଡ ର କୋର୍ସ କରୁଛନ୍ତି ଯଦି ଏଇନା ଗୋଟେ 10th ପାସ୍ ଆଉଟ୍ ପିଲା ତାର କନଫିଡେନ୍ସ ଯେତିକି ଥିବ ଆପଣ ମାନଙ୍କର କନଫିଡେନ୍ସ ନିହାତି ଅଧିକ ଥିବ। ଏଇଠି ସାଇନ୍ସ କାମ କରୁଛି କେମିତି ନା ଏଇଟା ଏକ୍ସପିରିଏନ୍ସ ମ୍ୟାଟର। ତାର ଏତିକି ଦିନର ଏକ୍ସପିରିଏନ୍ସ ତମମାନଙ୍କ ଭିତରେ ଏତିକି ଦିନର ଏକ୍ସପିରିଏନ୍ସ ଯିଏ ଆମେ କଣ କହୁଛନ୍ତି ସିଏ ଆମଠାରୁ 5 ବର୍ଷ ବଡ ୟା ଫିର 2 ଇୟର୍ସ ବଡ ତ ତାର ଏକ୍ସପିରିଏନ୍ସ ଅବଭିୟସଲି ଅଧିକ ହେଇଥିବ। ସେଥିପାଇଁ ସେଇଟା ସାଇନ୍ସ ମ୍ୟାଟର କରେ। ସେଇଟା ସାଇନ୍ସ ହିଁ ପ୍ରୁଭ କରେ କି ମୋର କନଫିଡେନ୍ସ ମୁଁ ବହୁତ ଆମେ ଆମେ କଣ କରୁ ନାଇଁ ନାଇଁ ସେ ବହୁତ ଭଲ ପଢେ। ଆମେ କେମିତି ଜାଣୁଛନ୍ତି ନାଇଁ ତାର ସେତିକି କନଫିଡେନ୍ସ ଅଛି ସେ ଏକ୍ସାମ କୁ ଯିବା ପୂର୍ବରୁ ସେ ଏତିକି କନଫିଡେନ୍ସ ଅଛି। ତ ସାଇନ୍ସ ଟା କନଫିଡେନ୍ସ ବିଲ୍ଡିଂ କରିବାରେ ବହୁତ ହେଲ୍ପ କରେ ଆଣ୍ଡ ଆପ୍ରୋଚ ଟୁ ଦ ପ୍ରୋବ୍ଲେମ। ଗୋଟେ ଆମେ କାହାକୁ କହୁନାହାନ୍ତି ସେ ବହୁତ କମ ଜାଣିଛି ୟା ଫିର ସେ ବହୁତ ଅଧିକ ଜାଣିଛି। ଇଫ वी आर कंपैरिजन बिटवीन ଆମେ ଯଦି କମ୍ପେୟାର କରିବା ଦି ଜଣଙ୍କ ଭିତରେ ଯିଏ ବହୁତ ଜାଣିଛି ୟା ଫିର ଆଉ ଜଣେ ଇଲିଟରେଟ ଲିଟରେଟ ଆଣ୍ଡ ଇଲିଟରେଟ ତ ସେଇଠି ସାଇନ୍ସ ହିଁ ଆପ୍ରୋଚ କରାଏ ପ୍ରୋବ୍ଲେମ କୁ ଯିଏ ଟିକେ ବି କିଛି ଜାଣିଥାଏ ସେ ଆପ୍ରୋଚ କରିଥାଏ ପ୍ରୋବ୍ଲେମ ନାଇଁ ନାଇଁ ଆର ସଲ୍ୟୁସନ ଟା ଏଇଟା ହବା କଥା ଏଇଟା ହେଇଛି। ତ ସେଥିପାଇଁ ସାଇନ୍ସ ମଧ୍ୟ ସେଇଠି ହେଲ୍ପ କରେ। ଏଭ୍ରିଥିଙ୍ଗ ବିହାଇଣ୍ଡ ଅସ୍ ଇଜ ସାଇନ୍ସ ଏଭ୍ରିଥିଙ୍ଗ। ଆମେ କମ୍ପ୍ୟୁଟରରେ କ୍ଲାସ କରୁଛନ୍ତି ଆମେ ଲାପଟପ ରେ କ୍ଲାସ କରୁଛନ୍ତି ତା ପଛରେ ସାଇନ୍ସ ଅଛି। ଆପଣ ମାନେ ମୋବାଇଲରେ ଜୁମ ଅନ୍ କରିଛନ୍ତି ତା ପଛରେ ସାଇନ୍ସ ଅଛି। ସାଇନ୍ସ ଆମକୁ ବହୁତ ହେଲ୍ପ କରୁଛି ଡେ ଟୁ ଡେ ଲାଇଫରେ ଦ୍ୟାଟ ଇଜ ଦ ନେଚର ଅଫ ସାଇନ୍ସ ଅଲସୋ। ଦେନ୍ ଆସିଲା ସାଇନ୍ସ ହେଲ୍ପ ଇନ୍ ଟ୍ରେନିଂ ଦ ଚିଲଡ୍ରେନ ଫର ଡେଭଲପିଂ ସାଇଣ୍ଟିଫିକ ଆଟିଚ୍ୟୁଡ। ହଁ ଯେତେବେଳେ ସାଇନ୍ସ ର ଆମର ସାଇଣ୍ଟିଫିକ ଆଟିଚ୍ୟୁଡ ଦରକାର ଚିଲଡ୍ରେନ ମାନଙ୍କ ଭିତରେ ଡେଭଲପ କରୁଛି କିଏ ନା ସାଇନ୍ସ। ସେଥିପାଇଁ ପ୍ରପର ଟ୍ରେନିଂ ବି ଦିଆ ହୁଏ ପିଲାମାନେ କିଛି କିଛି କୋର୍ସ ବି ଅଛି। ସାଇନ୍ସ ଅଲୱେଜ ରିମେନ୍ସ ଇନ ଦ ସର୍ଚ୍ଚ ଫର ଟ୍ରୁଥ। ଆଉ ପିଲାମାନେ ସାଇନ୍ସ ମାନେ ଯୋଉଠି ସାଇନ୍ସ ଅଛି ସେଇଠି ଟ୍ରୁଥ ଅଛି। ନୋ ବ୍ଲାଇଣ୍ଡ ବିଲିଫ ଇନ ସାଇନ୍ସ। ତ ଆମେ ଜାଣିଛନ୍ତି ତ ଯେତେବେଳେ ଆମେ ଗୋଟେ କିଛିଟା ଏକ୍ସପେରିମେଣ୍ଟ କରୁଛନ୍ତି ତାର ବିହାଇଣ୍ଡ ତାର ପଛରେ ଆମର ଟ୍ରୁଥ ହିଁ ଅଛି ନାଇଁ କି ଆମେ ଏଇଟା କହିଦବା ଏମିତି ହବ ସେମିତି ହବ ସେଇଟା ହବନି। ତ ସାଇନ୍ସ ଯୋଉଠି ବଡି ରିଆକ୍ସନ ହଉ ୟା ଫିର କେମିକାଲ ରିଆକ୍ସନ ହଉ ୟା ଫିର ଆମର କିଛିଟା ବି ହଉଛି ତ ସେଠି ସାଇନ୍ସ ହିଁ ରହୁଛି ତା ପଛରେ ଯାହା ବି ହେଲେ ରିଜନ ଟ୍ରୁଥ ହିଁ ଥିବ ସାଇନ୍ସ ଯୋଉଠି। ଦେନ୍ ଆସିଲା ସାଇନ୍ସ ପ୍ରେଡିକ୍ଟ ଦ ଫ୍ୟୁଚର। ଠିକ କଥା ଆମେ ଜାଣିପାରୁଛନ୍ତି ଏବେ ଆମର ଇଣ୍ଡିଗୋର କ୍ରାଇସିସ ଚାଲିଛି ଆମେ ପ୍ରେଡିକ୍ଟ କରିଦେଲେ ଆଉ ଆସନ୍ତା 2 ମାସ ଭିତରେ
ଆମର ଫ୍ଲାଇଟ୍ ଟିକେଟ୍स ଗୁଡା ବହୁତ ହାଇ ହେଇକି ଯାଉଛି। ଆମେ ପ୍ରେଡିକ୍ଟ କଲେ ସୁନା ରେଟ୍ 2 ବର୍ଷ ତଳେ ଏତିକି ଥିଲା। ଦେନ୍ ଆମେ ଆମର ସର୍ଭେରୁ ଜଣା ପଡିଛି ସୁନା ରେଟ୍ 2 ବର୍ଷ ପରେ ଏତିକି ଇନକ୍ରିଜ ହବ। ତ ସେଇଟାରେ କିଏ ଆମକୁ ପ୍ରେଡିକ୍ଟ କରୁଛି ନା ସାଇନ୍ସ ପ୍ରେଡିକ୍ଟ ଦ ଫ୍ୟୁଚର। ସାଇନ୍ସ ଷ୍ଟଡିଜ ନନ୍ ଲିଭିଂ ଥିଙ୍ଗସ୍ ମ୍ୟାଟେରିଆଲ ଆଣ୍ଡ ସବଷ୍ଟାନ୍ସ। ହଁ, ସାଇନ୍ସ ଷ୍ଟଡିଜ ଅଲସୋ ଇନକ୍ଲୁଡିଂ ନନ୍ ଲିଭିଂ ଥିଙ୍ଗସ୍ ମ୍ୟାଟେରିଆଲ୍ସ ଆଣ୍ଡ ସବଷ୍ଟାନ୍ସ। ଏସବୁ ଆମର କେମିତି ହଉଛି ପ୍ଲାଷ୍ଟିକ ଇଞ୍ଜିନିୟରିଂ ହେଲା, ଆମକୁ କିଛି ମ୍ୟାଟେରିଆଲିଷ୍ଟିକ ହେଲା, ସବଷ୍ଟାନ୍ସେସ୍ ହେଲା, ସବୁ କିଛି ସାଇନ୍ସ ଅଣ୍ଡରରେ ହିଁ ଆସୁଛି। ସାଇନ୍ସ ଇଜ ଡାଇନାମିକ, ମତଲବ ମାନେ କଣ, ସାଇନ୍ସ ଟା ହଉଛି ଚେଞ୍ଜେସ୍। ଦେयर ଇଜ ଚେଞ୍ଜେସ୍ ଇନ ସାଇନ୍ସ। ସାଇନ୍ସ ଟା କେବେ ବି କନଷ୍ଟାଣ୍ଟ ନୁହେଁ, ସାଇନ୍ସ ଟା କେବେ ବି ଷ୍ଟାଟିକ ନୁହେଁ, ସାଇନ୍ସ ଅଲୱେଜ ଡାଇନାମିକ। ତାପରେ ଆମେ ଦେଖିବା କଣ ଅଛି ପିଲାମାନେ, ସ୍କୋପ ଅଫ ସାଇନ୍ସ। ସ୍କୋପ ଅଫ ସାଇନ୍ସ ରେ କଣ କଣ ରହିଛି। ସ୍କୋପ ଅଫ ସାଇନ୍ସ ପିଲାମାନେ କଣ ରହିଛି, ଦ ସ୍କୋପ ଅଫ ସାଇନ୍ସ ଇଜ ଇନି infinite scope of science is as wider as than any other subject। ସମସ୍ତେ ଆମେ ଜାଣିଛନ୍ତି ସାଇନ୍ସ ର ସ୍କୋପ ଟା ବହୁତ ବଡ ପିଲାମାନେ, ତ ତାର ସ୍କୋପ ଟା ବହୁତ ୱାଇଡ ଆଉ ବହୁତ ଲାର୍ଜ। ଦ ସ୍କୋପ ଅଫ ସାଇନ୍ସ ଇଜ ଇନଫାଇନାଇଟ, ମାନେ ଅଗଣିତ, ୟା ଫିର ତାର କିଛି ଲିମିଟ ନାହିଁ, ଲିମିଟଲେସ୍, ବହୁତ ସ୍କୋପ ଅଛି। ସ୍କୋପ ଅଫ ସାଇନ୍ସ ଇଜ as wider as than any other subject। ସବୁ ସବଜେକ୍ଟ ଠାରୁ ସାଇନ୍ସ ର ଆମର ବହୁତ ସ୍କୋପ ରହିଛି। ଫାଷ୍ଟ ଆମର କଣ ରହିଲା, ଇଟ ହାଜ ମେନି ବ୍ରାଞ୍ଚେସ୍ ଇନ ଦିସ୍। ପିଲାମାନେ ସାଇନ୍ସ ର ବହୁତ ବ୍ରାଞ୍ଚେସ୍ ଅଛି। That is physics is the study of mechanical purpose, ସମସ୍ତେ ଜାଣିଛନ୍ତି। ଫିଜିକ୍ସ ମାନେ ଆମର ମେକାନିକାଲ ପର୍ପୋଜ ରେ ରହିଲା। କେମିଷ୍ଟ୍ରି ଇଜ ଦ ଷ୍ଟଡି ଅଫ ଡିଫରେଣ୍ଟ କେମିକାଲ ୟୁଜେସ୍ ଆଣ୍ଡ ଡିଫରେଣ୍ଟ ରିଆକ୍ସନ୍ସ। ଯେତେବେଳେ ସ୍କୋପ ର କଥା ଆସିବ, ବ୍ରାଞ୍ଚେସ୍ ଅଫ ସାଇନ୍ସ ପଳେଇ ଆସିବ, ଫିଜିକ୍ସ, କେମିଷ୍ଟ୍ରି, ବଟାନି, ଜୁଲୋଜି ଏସେଟ୍ରା। ଦେନ୍ ଆସିଲା କଣ, ଆଷ୍ଟ୍ରୋନୋମି ଇଜ ଦ ଷ୍ଟଡି ଅଫ ହୋଲ ୟୁନିଭର୍ସ। ଆଷ୍ଟ୍ରୋନୋମି ସବୁଥିରେ ଆମେ ଜାଣିଲେ ନେଚରରେ ଏଭ୍ରିଥିଙ୍ଗ ବିହାଇଣ୍ଡ ଅସ୍ ଇଜ ସାଇନ୍ସ ଆଣ୍ଡ ଅଲସୋ ସ୍କୋପ ମଧ୍ୟ ତାର ବହୁତ ୱାଇଡ। ଆଉ କଣ ରହିଲା ନା, ଯୋଉଟା ଆମର ଆଷ୍ଟ୍ରୋନୋମି। ହଁ, ଯେତେବେଳେ ସ୍କୋପ କଥା ଆସିଲା, ସ୍କୋପ ଅଫ ସାଇନ୍ସ ରେ ବ୍ରାଞ୍ଚେସ୍ ଆସିଲା, ଲାଇକ ଫିଜିକ୍ସ ଇଜ ଦ ଷ୍ଟଡି ଅଫ ମେକାନିକାଲ ପର୍ପୋଜ, କେମିଷ୍ଟ୍ରି ଇଜ ଦ ଷ୍ଟଡି ଅଫ ଡିଫରେଣ୍ଟ କେମିକାଲ ୟୁଜ୍ଡ, different reactions। Then ଆସିଲା astronomy is also the study of whole universe। ୟୁନିଭର୍ସ ବିଷୟରେ ପଢିବା ପାଇଁ ଆମେ ତାକୁ ଆଷ୍ଟ୍ରୋଲୋଜି କହୁଛନ୍ତି। ବଟନି ଇଜ ଦ କମ୍ପ୍ଲିଟ ଷ୍ଟଡି ଅଫ ପ୍ଲାଣ୍ଟସ୍ and use of plants for very various purposes। हाँ, ଯୋଉଠି botany କଥା ଆସିଲା ଆମେ ତ ଜାଣିଛନ୍ତି study of plants is called botany। and then ଆସିଲା same way in a same manner zoology is the study of sociology and psychology of animal and human being। ଜୁଲୋଜି ରେ ଆସି ସିମ୍ପଲି କହିବାକୁ ଗଲେ ପିଲାମାନେ ଷ୍ଟଡି ଅଫ ଆନିମଲ୍ସ ଇଜ ନୋନ୍ ଆଜ ଜୁଲୋଜି ଆଣ୍ଡ ଷ୍ଟଡି ଅଫ ପ୍ଲାଣ୍ଟସ୍ ଇଜ ନୋନ୍ ଆଜ ବଟାନି। ଯେତେବେଳେ ସ୍କୋପ ର କଥା ଆସିବ, ମନେ ରଖିବେ ବ୍ରାଞ୍ଚେସ୍ ଆସିଯିବ। ଦେନ୍ ଆସିଲା ଇମ୍ପୋର୍ଟାନ୍ସ ଅଫ ସାଇନ୍ସ। ଇମ୍ପୋର୍ଟାନ୍ସ କଣ ରହିଛି, ଯେମିତି ଯେମିତି ଆମର ହେଲା ପିଲାମାନେ କଣ ନା, ଯେତେବେଳେ ଆମର ଆମେ ଯେମିତି ସ୍କୋପ କଥା ଜାଣିଲେ, ଆମେ ଯେମିତି ନେଚର କଥା ଜାଣିଲେ, ସେତେବେଳେ ଆମେ ଜାଣିବା ଇମ୍ପୋର୍ଟାନ୍ସ କଣ ରହିଛି। ସାଇନ୍ସ ର ପିଲାମାନେ ବହୁତ ଭାଷ୍ଟ, ସ୍କୋପ କୁହନ୍ତୁ, ଇମ୍ପୋର୍ଟାନ୍ସ କୁହନ୍ତୁ, ନେଚର କୁହନ୍ତୁ, ସବୁ କିଛି ତାର ବହୁତ ହିଁ ଭାଷ୍ଟ ୱାଇଡ ରେଞ୍ଜ ରେ। ସ୍କୋପ ରେ କଣ ଆସିଲା ତ ଜାଣିଲେ ବ୍ରାଞ୍ଚେସ୍, ତାପରେ ଆସିଲା କଣ ଆମର ଇମ୍ପୋର୍ଟାନ୍ସ ଅଫ ସାଇନ୍ସ। ଇମ୍ପୋର୍ଟାନ୍ସ ରେ କଣ ଆସୁଛି, ଇମ୍ପୋର୍ଟାନ୍ସ ରେ ଆସିଲା ପିଲାମାନେ, actually the modern world is created by science and maintained by science। Some importance of science has given below। modern world ମାନେ ଆଜିକାଲିର ଦୁନିଆ created ତିଆରି ହେଇଛି ସାଇନ୍ସ ରେ and also maintained by science। ତିଆରି ବି ହେଇଛି ସାଇନ୍ସ ରେ and maintain ବି ହଉଛି ସାଇନ୍ସ ରେ। କିଛିଟା importance of science has given below। You can see on your screen also ପିଲାମାନେ। The important aspect of science is new creation, invention, discoveries and technology। କହିଲି ପିଲାମାନେ ସାଇନ୍ସ ର ରେଞ୍ଜ ଟା ଏତେ ଅଧିକ ଯେ, ତ ଆମକୁ ସବୁବେଳେ ଇନୋଭେସନ ଆଉ ଇନଭେନସନ ହିଁ ଆସୁଛି। କୋଉଥିରେ ନା, ସାଇନ୍ସ କଥା ଯୋଉଠି ଆସୁଛି, ଆମକୁ ଇନୋଭେସନ ଆଉ ଇନଭେନସନ ରେ ବହୁତ କିଛି ଅଧିକ ଆସୁଛି।
ସାଉଣ୍ଡ ଆସୁନି କିରେ? ଅଡିଓ ଆସୁନି କି କ୍ଲିୟର ପିଲାମାନେ? ଆସୁଛି ମ୍ୟାଡାମ। ଆଉ ନନ୍ଦିନୀ ଲେଖିଛନ୍ତି ସାଉଣ୍ଡ ଆସୁନି ମ୍ୟାଡାମ। ଆସୁଛି ମ୍ୟାଡାମ। ଆଚ୍ଛା, ଠିକ ଅଛି। ହଁ, ଯେତେବେଳେ ଆମେ ଆସିଲେ ଇମ୍ପୋର୍ଟାନ୍ସ କୁ କଣ କହିଲି ନା ମଡର୍ଣ୍ଣ ୱାର୍ଲଡ ଆଜିକାଲିର ଦୁନିଆ ବହୁତ ଚେଞ୍ଜେସ ଆସିଯାଇଛି ଆନ୍ସିଏଣ୍ଟ ୱାର୍ଲଡ ଠାରୁ ପୁରୁଣା ଦୁନିଆ ଠାରୁ ଏବେ ଆମର ମଡର୍ଣ୍ଣ ୱାର୍ଲଡ ଆଉ କ୍ରିଏଟେଡ ବହୁତ କିଛି କ୍ରିଏସନ ନୂଆ ନୂଆ ଇନୋଭେସନ ନୂଆ ନୂଆ ଟେକ୍ନୋଲୋଜି ନୂଆ ନୂଆ ଡିସ୍କଭରିଜ ବହୁତ କିଛି ହଉଛି ତ ତାର ଇମ୍ପୋର୍ଟାନ୍ସ ଟା ଆମର ଆସୁଛି ତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଫ ସାଇନ୍ସ ଇଜ କଣ ନା ନ୍ୟୁ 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 କ୍ରିଏସନ୍ସ ଇନଭେନସନ୍ସ ଡିସ୍କଭରିଜ ଆଣ୍ଡ ଟେକ୍ନୋଲୋଜି ମନେ ରଖିବେ ତାକୁ ମଧ୍ୟ ଆପଣ ମାନେ ଏଇଟା ଖାଲି ୱାର୍ଡ ଟାକୁ ମନେ ରଖିଲେ ସପୋଜ ଇନଭେନସନ ହେଲା ନ୍ୟୁ କ୍ରିଏସନ ହେଲା କଣ କଣ ତାର ଏକ୍ସାମ୍ପଲ ଆଡ କରିପାରିବେ ଯେତେ ଆପଣ ମାନେ ନିଜେ ନିଜ ୱାର୍ଡ ରୁ ଲେଖିପାରିବେ ଏଇଟା ଗୋଟେ ବେସିକ ଆଇଡିଆ ଆପଣ ମାନଙ୍କୁ ଦିଆହେଲା ତା ଭିତରୁ ୟୁ କ୍ୟାନ ଡିସ୍କ୍ରାଇବ ଇନ୍ ୟୋର ୱାର୍ଡସ ଦେନ୍ ଆସିଲା ସେକେଣ୍ଡ ପଏଣ୍ଟ ସାଇନ୍ସ ହାଜ its impact on different field that is agriculture health home products and ଆସିଲା ଆମର ଲେଜର ଆଇଟମ ଆକ୍ଟିଭିଟିଜ ଇଣ୍ଡଷ୍ଟ୍ରିଆଲିଷ୍ଟ ନଟ ଗୋଟେ ଛୋଟ ଜିନିଷ କହିବି ଆଗରୁ ଧାନ କଟା ହେଲା ବେଳେ ବହୁତ କୃଷକ ମାନେ ବହୁତ କଷ୍ଟ କରିକି ଆମର କୋଉଟା ଧାନ କଟାର କିଛି ମେସିନ ନଥିଲା ତାଙ୍କର ଇକ୍ୱିପମେଣ୍ଟ ଅଲଗା ଥିଲା ଦା ଥିଲା ସେମାନେ ସେଥିରେ କାଟିକି ୟା ଫିର ସେଥିରେ କିଛିଟା ଗୋଟେ ବାନ୍ଧିକି ଓଲ୍ଡ ଦୁନିଆକୁ ଆମେ ମାନେ ଫେରି ଯିବା ଯଦି ବେଶୀ ବି ପୁରୁଣା ନୁହେଁ 10-20 ବର୍ଷ ପଛକୁ ପଳେଇବା ଯଦି ନା ସେଠି ଧାନ କଟା ମେସିନ ଥିଲା ନା ସେଠି ଧାନ ଉଡାଣ ମେସିନ ଥିଲା ନା ଆମର ପ୍ରୋସେସିଂ ମେସିନ ଥିଲା ଯିଏକି ଫଟାସ କେ ଧାନରୁ ଚାଉଳ ବାହାର କରିଦଉଛି ଇନ 2 to 3 hours but it like usually it takes 2 to 3 days ସେଇ ଟାଇପ ର ଆମର ଚେଞ୍ଜେସ ହେଇଛି ସେଇ ଟାଇପ ର ଆମର ଟୁଡେଜ ୱାର୍ଲଡ ମଡର୍ଣ୍ଣ ୱାର୍ଲଡ କ୍ରିଏଟ ହେଇଛି ଯୋଉଟା କି ଡିଫରେଣ୍ଟ ଫିଲ୍ଡରେ ଆମେ ଦେଖିବାକୁ ପାଉଛନ୍ତି ଇନ କେସ୍ ଅଫ ଏଗ୍ରିକଲଚର ହେଲ୍ଥରେ ପିଲାମାନେ ଆଗରୁ କିଡନୀ ଖରାପ ହଉଥିଲା ଲୋକ ସିମ୍ପଲି ଡେଥ ହେଇଯାଉଥିଲା କିଡନୀ ଖରାପ ଅଛି ଆପଣଙ୍କର ଏତିକି ଦିନ ଡ୍ୟୁଜ ରହିଲା ଆପଣ ମାନେ ଡାୟାଲିସିସ କରନ୍ତୁ ଡାୟାଲିସିସ ରେ ବଞ୍ଚିଲେ ବଞ୍ଚିବେ ନହେଲେ ନାହିଁ ଡକ୍ଟର ଘରକୁ ଫେରେଇ ଦଉଥିଲା ବଟ ଇନ୍ ନାଉ ଆମର ମଡର୍ଣ୍ଣ ୱାର୍ଲଡ ରେ ଏବେ କଣ ଚାଲିଛି ଟ୍ରାନ୍ସପ୍ଲାଣ୍ଟେସନ ଇଜ ଦେୟାର ଆଣ୍ଡ ଯଦି ଆପଣ ମାନଙ୍କର ଗୋଟେ କିଡନୀ ଖରାପ ହଉଛି ଆପଣ ଟ୍ରାନ୍ସପ୍ଲାଣ୍ଟ କରିପାରିବେ ୟା ଫିର ଆଉ ଜଣେ ଆପଣଙ୍କୁ କିଡନୀ ଡୋନେଟ କରିପାରିବ ତ ହେଲ୍ଥ ବଞ୍ଚି ଯାଉଛି ଏଇଟା ହେଲ୍ଥ କେସରେ ହୋମ ପ୍ରଡକ୍ଟରେ ଆମର ଆଗରୁ କଣ ଥିଲା ମାନେ ଘର ପୋଛା ମା ମାନେ ଆଗରୁ ଘର କେମିତି ପୋଛୁଥିଲେ କପଡାରେ ପାଣି ଆମର ବାଲ୍ଟିରେ ପାଣି ଆଣୁଥିଲେ ସର୍ଫ ଡିଟରଜେଣ୍ଟ ଟିକେ ପକଉଥିଲେ ବାସ୍ କପଡା ଚିପୁଡୁଥିଲେ ପୋଛୁଥିଲେ ବଟ ଆମର ମଡର୍ଣ୍ଣ ୱାର୍ଲଡରେ ହୋମ ପ୍ରଡକ୍ଟ ଏତେ ଆଗକୁ ପଳେଇଛି ରୋବୋଟ ଆସିଗଲାଣି ପିଲାମାନେ ଯାଉଛି ସୁଇଚ ଅନ୍ କରିଦଉଛୁ ସେମାନେ ଯାଇକି ଆମର ଘରକୁ କ୍ଲିନ କରିଦଉଛନ୍ତି ୟା ଫିର ଆମର କଣ ମପ୍ ଆସିଗଲାଣି ଭେରାଇଟିଜ ଅଫ ରୋବୋଟିକ ମପ୍ ଆସିଗଲାଣି ଆମର ଡଷ୍ଟ କ୍ଲିନର ଭ୍ୟାକ୍ୟୁମ କ୍ଲିନର ଆଣ୍ଡ ଅଲ୍ ଏସେଟ୍ରା ଅଲ୍ ଦ ହୋମ ପ୍ରଡକ୍ଟ ସେଇଥିରେ ଆମର ଯିବ ଫ୍ରିଜ ମ୍ୟାଗ୍ନିଫାଇଂ ଫ୍ରିଜ ଆମର ୱାସିଂ ମେସିନ ମାଇକ୍ରୋଭ ଓଭନ ଏୟାର ଫ୍ରାୟର ଆମର ଡିଶ ୱାସର ସବୁ କିଛି ଏଭ୍ରିଥିଙ୍ଗ ଇଜ ପସିବଲ ଓନ୍ଲି ଫର ସାଇନ୍ସ ଦ ହୋମ ପ୍ରଡକ୍ଟ କେସରେ ଏଇଟା ହଉଛି ଲେଜର ଆଇଟମ ବି ସେମିତି ପିଲାମାନେ ଆକ୍ଟିଭିଟିଜ ଇଣ୍ଡଷ୍ଟ୍ରିଜ all are the science has impact on the different fields then ଆସିବା question ନା ଆମର 3 ରେ ଆସିଲା କଣ Science has vast importance, including knowledge, which improves thinking, reasoning, curiosity, open-mindedness. ଯେତେବେଳେ ଆମେ ଆଗରୁ ଦେଖ ପିଲାମାନେ ଯେତେ ବି ସାଇନ୍ସ ଆଗକୁ ବଢି ବଢି ଯାଉଛି ଆମର ଥିଙ୍କିଙ୍ଗ ଓଭର ଥିଙ୍କିଙ୍ଗ ରିଜନିଂ କ୍ୟୁରୋସିଟି ଏଗୁଡା ବଢି ବଢି ଚାଲିଛି ଆଗରୁ ଏତେ କିଛି ଜିନିଷ ନଥିଲା କିମ୍ବା ଆମ ମାଇଣ୍ଡ ରେ ବି ଏତେ ଜିନିଷ ମାନେ ଆସୁନଥିଲା ସିମ୍ପଲି ଲୋକମାନେ ବୋର ହିଁ ହଉନଥିଲେ ଏବେ ସିନା ବୋର ହେଲେ ବୋଲି ମୋବାଇଲ ଦେଖୁଛନ୍ତି ୟା ଫିର ରିଜନିଂ ଆମର ପାୱାର କମି ଯାଉଛି ଓଭର ଥିଙ୍କ କରୁଛନ୍ତି କ୍ୟୁରିଓସିଟି ବଢୁଛି କିନ୍ତୁ ସାଇନ୍ସ ର ବି ବହୁତ ବଡ ଭାଷ୍ଟ ଇମ୍ପାକ୍ଟ ଅଛି ଏଥିରେ ନା ନଲେଜ ତ ନଲେଜ ଆମେ ଗେନ୍ କରୁଛନ୍ତି କେମିତି
नॉलेज आम इम्प्रूव कर थिंकिंग पावर आमर बढ़ुची आमे देखिले एआई कौन कर दउची पिला माने एआई आसिला परठारु आपण माने जदी टी शर्ट पिंधिचंती एआई हमको ब्लेजर पिंधि दउची तो सेटा हमर एते मात्रा रे मॉडर्नाइज हो जाय रीजनिंग पावर हमर बढ़ुची क्यूरियोसिटी हमको धीरे धीरे बढ़ नाइ नाइ एइटा परे एइटा हैला आउ कौन हबो कि आमे तो चैट जीपीटी यूज करचंती हमर क्यूरियोसिटी केते मात्रा रे बढ़ देखिबा चैट जीपीटी ठीक कहूची ना नाइ आमे गोटे क्वेश्चन पुट करिबा देखिबा चैट जीपीटी रो ठीक क्वेश्चन आसुची ना नाइ आ ओपन माइंडनेस पिला माने हम माइंड टा बहुत खोली जायछि नाइ जहा भी ले हम पाखरे गोटे सॉल्यूशन मिलि जिवो जदी एई आगुरु मैथ आसु नथिले आमे कांदुथिले ट्यूशन जीवानी नाइ एबे कोन आसी साइंस अछि गूगल अछि फटाक से मारि दियो किछि ना किछि गोटे आसी जिवो सॉल्यूशन तो ओपन माइंडनेस हवा द्वारा आमे टिके रिलैक्स फील करि पारिया then asila science also deals with human problems environment problems and health hazards science आउ कहा सहित डील करूची also deals with human problem हम problem सहित भी science relate एनवायरमेंटल प्रॉब्लम भी होची एयर पोल्यूशन वाटर पोल्यूशन एक्सेट्रा एंड वेदर चेंजेस सब भी साइंस डील करूची हेल्थ हाजार्ड हेल्थ रे मध्य किछि ऊपर नीचे हेले भी हमर साइंस जबु ही हो तापरे आसिला हमर कोन ना साइंस इज recent year has changed our entire existence साइंस इन रिसेंट इयर्स हमर किछि दिनर एई माने अल्प किछि दिनरे साइंस हमर कोन करछि ना बहुत किछि चेंज कर देछि एंटायर एक्जिस्टेंस हमर निजर एंटायर प्रेजेंस और एक्जिस्टेंस ऊपर बहुत चेंजेस आने देछि साइंस नाउ साइंस इज कंट्रोलिंग द वर्ल्ड दैट इज सिंपली कॉल्ड द एआई वर्ल्ड एआई पिला माने हमको सब किछि चेंज करे देछि हमर सब किछि कंट्रोल ता हातरे आमे जदि मोबाइल देखुचंदी ना हमको रील देखिया ପାଇଁ इच्छा होची हमको ଭଲ ଲାଗୁଛି ତ ଏଆଇ ହିଁ କଣ୍ଟ୍ରୋଲ କରୁଛି ଆମ ମାଇଣ୍ଡ ଟାକୁ ଏଆଇ ହିଁ ଡାଇଭର୍ଟ କରୁଛି ଆରେ ଜଣେ ଆଗରୁ ଯିଏ ମୋବାଇଲ ଟୋଟାଲି ଦେଖୁନଥିଲା ଏବେ ଇନଷ୍ଟାଗ୍ରାମ ଖୋଲ ଖୋଲ ଗୋଟେ ଗୋଟେ ଏକ୍ସାମ୍ପଲ କହିବି ମୋ ପିଲାମାନେ ଆପଣ ମାନେ ସର୍ଚ୍ଚ କରୁଛନ୍ତି ଆମେ ଗୋଟେ କାଫେ କୁ ଯିବା ଖାଇବା ପାଇଁ ଠିକ ଅଛି ଗୁଗୁଲ ରେ ଦେଖିଲେ କଣ ମ୍ୟାପ ରେ ଆମର ରେଷ୍ଟୁରାଣ୍ଟ ନିୟର ମି ଏମିତି ଏଆଇ ଆମକୁ ଧରୁଛି ଏଆଇ ଆମକୁ ଟ୍ରାକ୍ କରୁଛି ଫଟାକ ସେ ଆମର ଏଭ୍ରି ଆସ୍ପେକ୍ଟ ଏଭ୍ରି ଜିନିଷର ସବୁ ପଳେଇ ଆସୁଛି ରେଷ୍ଟୁରାଣ୍ଟ इवन आपण माने रील भी खोलुचंती फीड रे पळे आसबो रेस्टोरेंट फीड माने आपको एआई एई टाइप रो कंट्रोल करू सेति पई कोन आसी ना रिसेंटली इन साइंस हमर सब किछि चेंजेस करे देछि एंटायर एक्जिस्टेंस तापर आसिला हमर मीनिंग ऑफ फिजिकल साइंस हम एटा जानिले साइंस कोन साइंस रो इंपोर्टेंस कोन स्कोप कोन नेचर कोन तापर आसिले मीनिंग ऑफ फिजिकल साइंस एटा हम साइंस विषय पढुतिले तापर हम आसी पढिबा बे कोन ना मीनिंग ऑफ फिजिकल साइंस Physical science is the branch of natural science that studies non-living system in contrast to life science. हमें इटा कौन एग्जांपल कौन एग्जांपल बायोलॉजी इट हैज मेनी ब्रांचेस हाँ ଯେତେବେଳେ ଆମେ ଫିଜିକାଲ ସାଇନ୍ସ ର କଥା ଆସିବ ପିଲାମାନେ ସେଠି କଣ ଆସିବ ଆନ୍ସର ନା ଫିଜିକାଲ ସାଇନ୍ସ ଇଜ ଦ ବ୍ରାଞ୍ଚ ଅଫ ନେଚୁରାଲ ସାଇନ୍ସ ଦ୍ୟାଟ ଷ୍ଟଡିଜ ନନ୍ ଲିଭିଂ ସିଷ୍ଟମ୍ସ ଯେତେବେଳେ ଲିଭିଂ ସିଷ୍ଟମ ଆସିଯିବ ସେତେବେଳେ ଆମର ବାୟୋଲୋଜିକାଲ ସାଇନ୍ସ ହେଇଯିବ ଇନ କଣ୍ଟାକ୍ଟ ଟୁ ଲାଇଫ ସାଇନ୍ସ ବୁଝି ହଉଛି ପିଲାମାନେ କିଛି ଡାଉଟ ହଉଛି କି ଜାଣି ପାରୁଛ କିଛିଟା ନଲେଜ ଆସୁଛି ମାଇଣ୍ଡ କୁ ଏଟା ତ ଜେନେରାଲ ବେସିକ ଅଛି आज्ञा आज्ञा मैम ओके तापर आसिला जेमती ब्रांचेस ऑफ साइंस थिला हमर फिजिकल बायोलॉजिकल एस्ट्रोनॉमी एनाटॉमी हमर सेमती थिला एबे आसीची कोन ना ब्रांच ऑफ फिजिकल साइंस ठीक अछि को ब्रांच रो फिजिकल साइंस रो कोन ब्रांच रहिछि देखिबा फिजिकल sorry, physics, natural and physical science that involves the study of matter and its motion through space and time, along with related concepts such as energy with force. More broadly, it is the general analysis of nature conducted in order to understand how the universe behaves. Simply, आपण माने देखिया गले physical science कोन ପିଲାମାନେ ଫିଜିକାଲ ସାଇନ୍ସ ହଉଛି ଫିଜିକ୍ସ ନେଚର ଯୋଉଟା ଆମର ମ୍ୟାଟର ଆମେ ଜାଣିଛନ୍ତି ଷ୍ଟଡି ଅଫ ମ୍ୟାଟର୍ସ ଆମର ଫିଜିକ୍ସ ଆଣ୍ଡ ତାର ମୁଭମେଣ୍ଟ ତାର ମୋସନ ଥ୍ରୁ ସ୍ପେସ ଆଣ୍ଡ ଟାଇମ ସ୍ପେସ ରେ ତାର ମୋସନ କେମିତି ହଉଛି ଆକର୍ଡିଂ ଟୁ ଟାଇମ ଏଲଙ୍ଗ ୱିଥ ରିଲେଟେଡ କନସେପ୍ଟ
such as energy with force। ଆମେ ମାନେ ଜାଣିଛନ୍ତି physics ରେ matter, ଆମେ କିଛିଟା ଟର୍ମ ଜାଣିଛନ୍ତି physics ର, matter, motion, space, time, ଏଇ ସବୁକୁ ନେଇକି ଯେତେବେଳେ ଆସୁଛି ତାକୁ ଆମେ କଣ କହୁଛନ୍ତି ନା physical science। ଆଉ ତାର ଯେତେବେଳେ ବ୍ରାଞ୍ଚେସ୍ ଆସେ ତାକୁ ଆମେ କୁହନ୍ତି କଣ ନା କିଛିଟା branches of physical science। ତ branches of physics ରେ କଣ ଆସିଲା? astronomy, the physics, chemistry, evolution of such object, gamma ray, burst and cosmic microwaves, background radiation। ଏଇ ଟର୍ମ ଗୁଡା ପିଲାମାନେ ଟିକେ ଦେଖନ୍ତୁ ଭଲସେ, ଟର୍ମ ଗୁଡା ସ୍କ୍ରିନ ରେ ଅଛି, କଣ କଣ ଗୁଡା କୁହାଯାଏ ଆପଣ ମାନେ ଟିକେ ଅବଜର୍ଭ କରନ୍ତୁ, ଦେଖନ୍ତୁ, ଲାଇନିଂ ଟା ଆଉ ଥରେ ପଢନ୍ତୁ, କଣ ରହିଛି ମତେ କହିବେ। ସମସ୍ତେ ଫିଜିକ୍ସ ର ଅଳ୍ପ ବହୁତ ନଲେଜ ଜାଣିଥିବେ, ସାଇନ୍ସ ପିଲା ବି ଥିବେ, ଆର୍ଟସ ପିଲା ବି ଥିବେ। ସାଇନ୍ସ ପିଲାମାନଙ୍କ ପାଇଁ ତ କିଛି ଜଣା ମାନେ ଥିବ ଏଟା ନୋଇଂ ପାର୍ଟ, ଆର୍ଟସ ପିଲାମାନଙ୍କ ପାଇଁ ବି ନୋଇଂ ପାର୍ଟ, କାହିଁକି ନା ଏଟା ଆମେ ପଢିଛନ୍ତି, ଫିଜିକାଲ ସାଇନ୍ସ ଆମେ 10th ରେ ପଢିଛନ୍ତି। ତ ଆମର ରହିଲା ବ୍ରାଞ୍ଚ ଅଫ ଫିଜିକ୍ସ ରେ ଏତିକି ଏତିକି ଜିନିଷ ଆସିଲା, କଣ ନା ଆନାଟୋମି ଆସିବ, ତ ଫିଜିକ୍ସ ଆସିବ, କେମିଷ୍ଟ୍ରି ଆସିବ, ଇଭଲ୍ୟୁସନ ଅଫ ସଚ୍ ଅବଜେକ୍ଟସ୍ ଦ୍ୟାଟ ଇଜ ଗାମା ରେଜ୍, burst and cosmic microwaves, background radiations। ତାପରେ ଆସିଲା branches of astronomy। ଯେହେତୁ branches ସେଟା ଆମେ heading ଦବା, branches of physical science ପ୍ରଥମେ କଣ ରହିବ, then ଆସିବ branches of physics, then ଆସିବ branches of astronomy, then ଆସିବ branches of chemistry। branches of astronomy ରେ କଣ ଆସିବ, chemistry ଆସିବ, study the composition, structure and properties and change of matter। ଯେତେବେଳେ ଆଷ୍ଟ୍ରୋନମିର କଥା ଆସିଲା ତା ଅଣ୍ଡରରେ କିଏ ଆସୁଛି, କେମିଷ୍ଟ୍ରି ଆସୁଛି। କଣ ଆମେ କେମିଷ୍ଟ୍ରିରେ ଦେଖିବା, ଷ୍ଟଡି ଦ କମ୍ପୋଜିସନ, ଷ୍ଟ୍ରକ୍ଚର, ପ୍ରପର୍ଟିଜ ଆଣ୍ଡ ଦ ଚେଞ୍ଜ ଅଫ ମ୍ୟାଟର। ମ୍ୟାଟରର କେମିତି ଚେଞ୍ଜେସ୍ ହଉଛି ତାକୁ ଦେଖିବା। କମ୍ପୋଜିସନ, ତା ଦେହରେ କଣ କଣ ରହିଛି, କୋଉଥିରୁ କେତେ କେତେ ଭାଗ ତାକୁ ଦେଖିବା। ଷ୍ଟ୍ରକ୍ଚର କେମିତି ରହିଛି ତାର, ତାକୁ ମଧ୍ୟ ଦେଖିପାରିବା ବ୍ରାଞ୍ଚେସ୍ ଅଫ ଆଷ୍ଟ୍ରୋନମି। ଆଉ ପ୍ରପର୍ଟିଜ, କୋଉ କୋଉ ପ୍ରପର୍ଟିଜ ଇନକ୍ଲୁଡ ହେଇକି ଅଛି। ଦେନ୍ ଆସିଲା ବ୍ରାଞ୍ଚ ଅଫ କେମିଷ୍ଟ୍ରି। ବ୍ରାଞ୍ଚ ଅଫ କେମିଷ୍ଟ୍ରି ପିଲାମାନେ ଆମର ଆସିବ କଣ ନା ଆର୍ଥ ସାଇନ୍ସ, ଦ ଟର୍ମ referring to the field of science dealing with planet। earth ଯୋଉଠି ଆସିଲା ସେଇଠି ଆସିବ study of science dealing with the planets। earth, it is the study how natural environment works and how it evolved to current state। ଯେତେବେଳେ ଆମର ଆସିଲା question study of branches of chemistry କଣ ନା earth science କୁ belong କରୁଛି। earth science କଣ ନା which study which of dealing with planet ସହିତ ଯିଏ ରିଲେଟେଡ। ଦେନ୍ ଆସିଲା ଇଟ୍ ଇଜ ଦ ଷ୍ଟଡି ଅଫ ହାଉ ନ୍ୟାଚୁରାଲ ଏନଭାୟରମେଣ୍ଟ, କେମିତି ଆମ ପରିବେଶ କାମ କରୁଛି, ୱାର୍କସ ଆଣ୍ଡ ହାଉ ଇଟ୍ ଇଭଲ୍ଭ, ଆଣ୍ଡ କେମିତି ଇଏ ପରସ୍ପର ଭିତରେ ଅନ୍ତର୍ଭୁକ୍ତ କରେଣ୍ଟ ଷ୍ଟେଟରେ। ଆମର ଏଇ ଷ୍ଟେଟରେ ଏନଭାୟରମେଣ୍ଟର କଣ୍ଡିସନ କଣ ଅଛି, ତ ସେଇ ଟାଇପର ଆମେ ଦେଖିଲେ କଣ ବ୍ରାଞ୍ଚେସ୍ ଅଫ କେମିଷ୍ଟ୍ରି। ଦେନ୍ ଆସିଲା ଇଟ୍ ଇନକ୍ଲୁଡ୍ସ ଷ୍ଟଡି ଅଫ ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର ଆଣ୍ଡ ବାୟୋସ୍ଫିୟର। ଆମେ ଜାଣିଛନ୍ତି ଦିଜ ଆର୍ ଦ ଲେୟର ଅଫ ଆଟମୋସ୍ଫିୟର, ତା ଭିତରେ ଆମର ବ୍ରାଞ୍ଚେସ୍ ଅଫ କେମିଷ୍ଟ୍ରି ଅଣ୍ଡରରେ ଆସିଗଲା। ଇଟ୍ ଇନକ୍ଲୁଡ ଷ୍ଟଡି ଅଫ ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର, ବାୟୋସ୍ଫିୟର। ଆପଣ ମାନେ ଚାହିଁଲେ ଏଇଠି ଗୋଟେ ପାଇ ଚାର୍ଟ କରିପାରିବେ ବ୍ରାଞ୍ଚେସ୍ ଅଫ କେମିଷ୍ଟ୍ରି କରିକି ଲେଖିପାରିବେ ଲେୟର୍ସ, ଠିକ ଅଛି। ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର ଆଣ୍ଡ ବାୟୋସ୍ଫିୟର। ଏତିକି ଥିଲା ଆମର ବ୍ରାଞ୍ଚେସ୍। ତାପରେ ଆସିବା ପିଲାମାନେ କଣ, ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଅଫ ସାଇନ୍ସ, ସାଇନ୍ସ ର ଷ୍ଟ୍ରକ୍ଚର କଣ, ଭଲ ଭାବରେ ପାଇ ଚାର୍ଟଟାକୁ ଦେଖନ୍ତୁ, ଡାଇଗ୍ରାମ। ଗୋଟେ ଅଛି ଆମର ସବଷ୍ଟାଣ୍ଟିଭ ଷ୍ଟ୍ରକ୍ଚର, ଆଉ ଗୋଟେ ଆମର କଣ ଅଛି ନା ସିନାପ୍ଟିକ ଷ୍ଟ୍ରକ୍ଚର। ଦି ଭାଗରେ ବିଭକ୍ତ ହେଇଛି। Structure of science is divided into two parts. Number one is substantive and number two is syntactive। ଏଥିରେ କଣ କଣ ଇନଭଲ୍ଭ ହଉଛି ପିଲାମାନେ, ଫ୍ୟାକ୍ଟ ଆସିବ, କନସେପ୍ଟ ଆସିବ,
थियोरी आसीबो लॉ आसीबो जनरेशन आसीबो प्रिंसिपल आसीबो एंड डेफिनेशन आसीबो जेतेबेले कथा आसीबो सब्सटेंटिव कथा आपण माने जानिबे कौन रही मैम कही फैक्ट कॉन्सेप्ट थियोरी लॉ जनरेशन प्रिंसिपल एंड डेफिनेशन बेसिकली गोटे लॉन्ग क्वेश्चन लिखिला बेले हमको जेतिकी दरकार प्रिंसिपल डेफिनेशन जनरेशन लॉ थियोरी कॉन्सेप्ट एंड एक्सेट्रा आउ सिनाप्टिक रे कौन रहा पिला माने मेथड्स प्रोसेस ऑब्जर्वेशन experiment and inference basically this part is practical part and this part is ଆମର କଣ theoretical part this is the theoretical part this is the practical part only observation ଆସିବା ତାପରେ ଦେଖିବା substantive structure ରେ କଣ ରହିଛି it represent the more major conceptual scheme which constitute the basic knowledge used in science, which include concept, principles, generalizations, law and theories. ତ ଆଗରୁ ଜାଣିଲେ ଏତିକି ଜିନିଷ ଆମର ହେଇଛି ଇନକ୍ଲୁଡ ହେଇଛି ଯୋଉଠି ଲ ରହିଲା ଯୋଉଠି ଜେନେରେସନ ରହିଲା ପ୍ରିନ୍ସିପଲ ରହିଲା ଡେଫିନେସନ ରହିଲା ସେଇଠି ସବଷ୍ଟାନ୍ଟିଭ ସିମ୍ପଲ ଆଉ ଯୋଉଠି ଆମର ଏକ୍ସପେରିମେଣ୍ଟ ରହିଲା थियोरिटिकल रहिला सेटा हमर चेंजेस हे गेला जोटी मेथड प्रोसेस ऑब्जर्वेशन एक्सपेरिमेंट सेठी हमर रहिला सिंटैक्टिक तापरे कोन रहिछि देखिबा हमें देन आसीबा स्ट्रक्चर कला हमर तापरे कोन रहिछि पिल्ला माने हाँ सब्सटेंटिव रे आसिला स्ट्रक्चर कैटेगराइज्ड इनटू टू कैटेगरीज पुणी आउ थरे पिला माने सब्सटेंटिव स्ट्रक्चर इज फर्दर कैटेगराइज्ड इनटू टू कैटेगरीज दैट इज एम्पिरिकल नॉलेज एंड थियोरेटिकल नॉलेज मो स्टार्टिंग रो कहछि जोटी थियोरेटिकल सब्जेक्ट आसीबो थियोरेटिकल नॉलेज आसीबो दैट इज आखि बुझी कि सेटा सब्सटेंटिव एंड जोटी प्रैक्टिकल आसीबो सेटा हमर कोन अदर पार्ट टा हमर जोटा हमें पढिथिले सेटा होछि syntactic structure then asila कोड देखिबा further divided into two types one is empirical and another is theoretical knowledge empirical knowledge अंडर रे कोन आसी एम्ति डायरेक्ट एई डायग्राम टा को पिला माने देखंदु डिटो नै कि थोइबे डायरेक्ट ऑब्जर्वेशन इंस्ट्रूमेंटल ऑब्जर्वेशन ऑफ फैक्ट एम्पिरिकल ले आसिला हमर कोन डायरेक्ट आसिला इंस्ट्रूमेंटल आसिला फैक्ट आसिला आ थियोरेटिकल ले सबबेले पिला माने थियोरी आखि बुझी कि कांसेप्ट आसीबो conceptual scheme आसीबो प्रिंसिपल आसीबो जनरलाइजेशन आसीबो लॉ आसीबो थियोरी आसीबो एंड हाइपोथेसिस आसीबो जोठी थियोरी रो एटा बेसिकली सब्सटेंटिव इज थियोरी पार्ट but theory is also further divided into two types one is empirical and another is theoretical empirical ले मात्र तीनोटी आसीबो कोन ना डायरेक्ट ऑब्जर्वेशन इंस्ट्रूमेंटल ऑब्जर्वेशन एंड फैक्ट बट थियोरेटिकल ले कोन आसीबो ना concept conceptual scheme principle generalization law theory hypothesis सब आसीबो तापरे पुनी आउ थरे पिला माने ताको आमे ता विषय हेडिंग देई लिखिबा एटा पिला माने शायद लॉन्ग टाइप रे आसीबो एंड यूनिट 1 ना फर्स्ट लॉन्ग क्वेश्चन आसीबो ही आसीबो concept nature scope meaning of physical science तापरे रहिछि empirical knowledge रे आसिला the information acquired through observation is known as empirical जेहेतु एटा ऑब्जर्वेशन ने हमें देखिबा जो इन्फॉर्मेशन हमको कोठु मिलिबो ना ऑब्जर्वेशन नु आसीबो ताको हमें empirical knowledge कहबा the knowledge is also acquired and variable it is the first level of knowledge हाँ एटा होचे प्रथम level of knowledge empirical knowledge तापरे second level ले हमर theoretical परे आसीबो second then आसिला direct observation कोन direct observation कोन देखिबा पिला माने the observation made directly by the sense are direct जोटा observation directly होचे ताको हमें direct कहबा
Simple କଥା example formation of water vapor while boiling the water in a close pan ଆମେ ଯେତେବେଳେ କିଛିଟା close pan dish ରେ या फिर ହାଣ୍ଡି ରେ ପାଣି ନେଇକି ଗରମ କରନ୍ତି ଆମେ ସେତେବେଳେ କଣ ହୁଏ ବବଲିଂ ହେଇଯାଏ ଆମର ପାଣି ୱାଟର ଭେପର ଆସେ ଯେତେବେଳେ ବଏଲିଂ କରନ୍ତି ଆମେ ୱାଟର ଇନ ଏ କ୍ଲୋଜ pan ଏଇଟା ଆମର ଡାଇରେକ୍ଟ ଅବଜରଭେସନ ଆମେ ଫଟାକ ସେ ବସେଇଲେ ଆଉ ତାର ଆମେ ମାନେ ଦେଖିପାରିଲେ ସେମିତି ଆସିଲା instrumental observation observation with the help of instrument are known as instrumental observation जो observation ने instrument use होची या फिर जो observation हमें instrument को use करके କରୁଛନ୍ତି ତାକୁ ଆମେ instrumental observation କହିବା example measuring the diameter of small sphere ଆମେ ଏଇଟା instrument use କରୁଛନ୍ତି measurement କରିବା ପାଇଁ ଆମେ ଗୋଟେ instrument use କଲେ that is called କଣ diameter ଆମେ କରିବା ପାଇଁ ଗୋଟେଟା measurement tape ହେଲା use କଲେ ତ ସେଥିପାଇଁ ସେଟା ହଉଛି small sphere ର ଆମେ କେତେ ଜାଣିଲେ instrumental observation ଆମେ କ୍ଷୀର ଗୋଟେ ଲିଟର କହିଲେ 1 ଲିଟର କ୍ଷୀର ଆମକୁ ଦରକାର ଦୋକାନକୁ ଗଲେ that is instrumental observation ଆଉ ଆମେ କଣ ତାର ଏଇ ଘରର ଏଇ ଟେବୁଲର କେତେ ସ୍କୋୟାର ଅଛି ଆମେ ଜାଣିବା ପାଇଁ ଏଇ ଘରଟା କେତେ ସ୍କୋୟାର ଫିଟ୍ ଅଛି ତ ଆମେ କିଛି ଇନଷ୍ଟ୍ରୁମେଣ୍ଟାଲ ୟୁଜ କଲେ ସେଥିପାଇଁ ଏଇଟା ଇନଷ୍ଟ୍ରୁମେଣ୍ଟାଲ ଅବଜରଭେସନ ଆଉ ଫ୍ୟାକ୍ଟ କଣ ପିଲାମାନେ ଫ୍ୟାକ୍ଟ ଅନ୍ ୱିଥ୍ ସାଇନ୍ସ ଫ୍ୟାକ୍ଟ ଆର୍ defined as the record of events and event are things that we observe happening to make them happen ଫ୍ୟାକ୍ଟ ମାନେ କଣ ଆମେ କହନ୍ତି ଏଇଟା ହଉଛି ରିଏଲ ଫ୍ୟାକ୍ଟ ଏଇଟା ହଉଛି ଏଇଟା ଅମୁକ ଫ୍ୟାକ୍ଟ ଫ୍ୟାକ୍ଟ ମାନେ ବେସିକାଲି ଏଇଟା ଗୋଟେ କଥା ମାନେ ଏଇଟା ଗୋଟେ ଡିଫାଇନ୍ଡ ରେକର୍ଡ ହେଇଯାଇଥାଏ ଇଭେଣ୍ଟ ମାନେ ଏଇଟା ହବ ଏଇଟା ଆମେ ଏଇଟା ଅବଜରଭେସନ ଆମେ ଦେଖି ଆସୁଛୁ ଏଇ ଜିନିଷଟା ହେଇ ଆସୁଛି କ୍ରନିକ ଡେଜ ହେଲା ତ ଏଇଟା ହଉଛି ଏମିତି ଘଟେ ଏମିତି ହୁଏ ଦ୍ୟାଟ ଇଜ ଦ ଫ୍ୟାକ୍ଟ ଦେନ୍ ଆସିଲା ଥିଓରିଟିକାଲ ନଲେଜ ଥିଓରିଟିକାଲ ନଲେଜରେ ଏମ୍ପିରିକାଲ ନଲେଜ ଅଣ୍ଡର ଏତିକି ଆସିଲା ତାପରେ ଆସିଲା ଆମର କଣ ଏମ୍ପିରିକାଲରେ ଆସିଲା ଡାଇରେକ୍ଟ ଇନଷ୍ଟ୍ରୁମେଣ୍ଟାଲ ଫ୍ୟାକ୍ଟ ଥିଓରିଟିକାଲରେ କଣ ଆସିଲା ପିଲାମାନେ ଆଫ୍ଟର ଆକ୍ୱାରିଂ ଦ ଏମ୍ପିରିକାଲ ନଲେଜ ସାଇଣ୍ଟିଷ୍ଟ receive fact scientists receive facts and establish cause and effect of the relationship among the observed phenomena and they try to explain and describe the observed event and phenomena ସେ କହୁଛି କି theoretical knowledge ମାନେ after acquiring the empirical knowledge ଯେତେବେଳେ empirical knowledge ର ମାନେ acquirance ହେଇଯିବ ଆମେ acquire କରିଦେବା already ଏମ୍ପେରିଆଲ ନଲେଜ ଟା ଆମେ ଯେତେବେଳେ କମ୍ପ୍ଲିଟ କରିଥିବା ଆମର ଡାଇରେକ୍ଟ ଅବଜରଭେସନ ତା ଭିତରେ ସରିଯାଇଥିବ ଇନଷ୍ଟ୍ରୁମେଣ୍ଟାଲ ଅବଜରଭେସନ ତା ଭିତରେ ସରିଯାଇଥିବ ଫ୍ୟାକ୍ଟ ତା ଭିତରେ ସରିଯାଇଥିବ ଥିଓରିଟିକାଲ ନଲେଜ ସରିଯାଇଥିବ ତ ସେଥିପାଇଁ ଆମକୁ ଇଜି ହବ ଥିଓରିଟି ବିଷୟରେ ଜାଣିବା ପାଇଁ ସେ କହୁଛି କି ଯେତେବେଳେ ଆଫ୍ଟର ଆକ୍ୱାରିଂ ଦ ଏମ୍ପାରିକାଲ ନଲେଜ ଯେତେବେଳେ ଆମର ଏମ୍ପାରିକାଲ ନଲେଜ ଆମର ଆକ୍ୱାର ହେଇଯିବ ତ ଆମକୁ ଇଜି ହବ ଜାଣିବା ପାଇଁ ଥିଓରିଟିକାଲ ନଲେଜ ରେ କଣ ଅଛି ତାପରେ ଆସିଲା କଣ ପିଲାମାନେ ନା କନସେପ୍ଟ ଆର୍ ଜେନେରାଲାଇଜ୍ଡ ଆଇଡିଆଜ କନସେପ୍ଟ ମାନେ କଣ ନା ଜେନେରାଲାଇଜ୍ଡ ଆଇଡିଆ ଗୋଟେ ବିଷୟ କିଛିଟା ବିଷୟରେ ଆମେ ଜାଣିବାର ଜେନେରାଲ ଆଇଡିଆ ହଉଛି କନସେପ୍ଟ ତାପରେ ଆସିଲା ଆମର କଣ ନା କନସେପ୍ଟ ଭ୍ୟାରିଜ ଫ୍ରମ ସିମ୍ପଲ ଟୁ କମ୍ପ୍ଲେକ୍ସ ସବୁବେଳେ ସିମ୍ପଲ ଜିନିଷ ବି ଥାଏ କମ୍ପ୍ଲେକ୍ସ ଜିନିଷ ବି ଥାଏ ଗୋଟେ କନସେପ୍ଟରେ ଖାଲି ସିମ୍ପଲ ଖାଲି ନଥାଏ କିମ୍ବା କମ୍ପ୍ଲେକ୍ସ ବି ଖାଲି ନଥାଏ ତ ଆମକୁ ସେଥିପାଇଁ କଣ କରିବାକୁ ପଡିବ ନା କମ୍ପ୍ଲେକ୍ସ ଟା ସବୁବେଳେ କନସେପ୍ଟ ଟା ଆମର ଜେନେରାଲ ଆଇଡିଆସ ଥାଏ ଆମେ ଗୋଟେ ଜିନିଷ ବିଷୟରେ ପଢିବା ସପୋଜ ସାଇନ୍ସ କଣ ଆମର ଗୋଟେ ଆଇଡିଆ ଥିବା ଦରକାର ଆମେ ଲାପଟପ ୟୁଜ କରୁଛନ୍ତି ସେଇଟା ସାଇନ୍ସ ଆମେ ଆମେ ଗାଡି ଚଲାଉଛନ୍ତି ସେଇଟା ସାଇନ୍ସ ତ ସେଇଟା ଗୋଟେ ଜେନେରାଲାଇଜ ଆଇଡିଆ ଥାଏ ଏଇ ବିଷୟରେ ଆମେ ପଢିବା ତା ବିଷୟରେ କିଛି ନା କିଛି ଆମକୁ ଆଇଡିଆ ଥିବା ଦରକାର ସେଥିପାଇଁ ତା ପୂର୍ବରୁ ଆମେ କନସେପ୍ଟ ଉପରକୁ ଗଲେ ତାପରେ ଆମେ ଆସିଲେ କଣ ନା କନସେପ୍ଟ ଭ୍ୟାରି ଫ୍ରମ ସିମ୍ପଲ ଟୁ କମ୍ପ୍ଲେକ୍ସ ହେଲା ସିମ୍ପଲ ରୁ କମ୍ପ୍ଲେକ୍ସ କୁ ଗଲା ତାପରେ ଆସିଲା କନସେପ୍ଟ ଆର୍ ଫାସିଲିଟେଡ ବାଇ ଲର୍ନିଂ ଥ୍ରୁ ଦ ଆକ୍ଟିଭିଟିଜ ହଁ ଆମର କନସେପ୍ଟ ଆମେ କେମିତି କ୍ଲିୟର ଆମେ କୁହନ୍ତିନି ଆମେ ସିନା ପାଠ ପଢୁଛନ୍ତି କନସେପ୍ଟ କ୍ଲିୟର ନାହାନ୍ତି ତ ସେ ପର୍ଟିକୁଲାର କନସେପ୍ଟ ର ମାନେ କଣ କନସେପ୍ଟ ଗୋଟେ ଜେନେରାଲ ଆଇଡିଆ ହେଇପାରେ ଆଉ ଗୋଟେ ସିମ୍ପଲ ରୁ କମ୍ପ୍ଲେକ୍ସ କରିବା ପାଇଁ ହେଇପାରେ ଆଉ ଗୋଟେ ଆମର କଣ ରହିଛି ନା କନସେପ୍ଟ ଫେସିଲିଟେଡ ବାଇ ଲର୍ନିଂ ଥ୍ରୁ ଆକ୍ଟିଭିଟି ଆମେ ଜାଣିବା କେମିତି ମାନେ ପାଣିରେ ଏତିକି ଜଣେ ଡୁବି ପାରିବ କି ପାରିବ ଲର୍ନିଂ କରିବା ଆକ୍ଟିଭିଟି କଲେ ତ ସିନା ସୁଇମିଂ କଲେ ଜାଣିବ ନା କେତେ ପାଣି ଅଛି କାର ଟା ଜଣେ ଡ୍ରାଇଭ କରିପାରୁଛି କି କରିପାରୁନାହିଁ ତ ଜଣେ କାର ଡ୍ରାଇଭ କଲା ପରେ ସିନା ଜାଣିବ ଇଏ ଏତିକି ସ୍ପିଡ ରେ କରିବ କି ଏତିକି ନ କରିବ
ତ ସେଥିପାଇଁ ଆମକୁ କନସେପ୍ଟ ରେ ଜାଣିବାକୁ ପଡିବ କଣ ରହିଛି। ଦେନ୍ ଆସିଲା କନସେପ୍ଟ ସ୍କିମ୍। ମୁଇଁ କହିଥିଲି ଯେମିତି ଏମ୍ପେରିକାଲ ଆମେ ସବୁ ସବୁ ପାର୍ଟ 3ଟା ନା 4ଟା ଆମର ପାର୍ଟ ଥିଲା ତାକୁ ଆମେ କ୍ଲିୟର କଲେ ଡାଇରେକ୍ଟ ଅବଜରଭେସନ ହେଲା, ସେମିତି ଆମର ଥିଓରିଟିକାଲ ପାର୍ଟରେ 9ଟା ଥିଲା। ଆମେ ମଧ୍ୟ ତାକୁ 9ଟାକୁ ଦେଖିବା। ୱାନ୍ ଇଜ କନସେପ୍ଟ, ସେକେଣ୍ଡ ଇଜ କନସେପ୍ଚୁଆଲ ସ୍କିମ୍। କନସେପ୍ଚୁଆଲ ସ୍କିମ୍ ଅଣ୍ଡରରେ କଣ ଆସିବ ନା ଏ କନସେପ୍ଚୁଆଲ ସ୍କିମ୍ emerges a consequence of pulling together several major concepts। ବହୁତ କିଛି several measures ଥାଏ ଆମର ସ୍କିମ୍ ମାନେ କଣ, ସ୍କିମ୍ ମାନେ କଣ ଆମର ଗୋଟେ ଆମେ କଣ ଏଇ ସ୍କିମ୍ କରନ୍ତୁ ଏତିକି ବେନିଫିଟ ହେବେ, ସେମିତି ଗୋଟେ ସ୍କିମ୍ ଥାଏ କନସେପ୍ଚୁଆଲ ସ୍କିମ୍ ରେ ଟୁଗେଦର ସେଭରାଲ ମେଜର ବହୁତ କିଛି ମେଜର କନସେପ୍ଟ ମିଶିକି ଗୋଟେ ସ୍କିମ୍ କରିଥାଏ। ଦେନ୍ ଆସିଲା ପ୍ରିନ୍ସିପଲ। ପ୍ରିନ୍ସିପଲ ଆର୍ ଫର୍ମଡ when generalization based on many direct observation and demonstration are made। ପ୍ରିନ୍ସିପଲ ର ମାନେ କଣ ପିଲାମାନେ, ଆମେ କହିଲେନି ସାଇନ୍ସ ପଢିବା ତାର ପ୍ରିନ୍ସିପଲ କଣ, ଗୋଟେ ରୁଲ ଆଉ ପ୍ରିନ୍ସିପଲ ଥାଏ କଣ, ସେଇଟା କେବେ ଫର୍ମ ହୁଏ ନା ଯେତେବେଳେ ଜେନେରାଲାଇଜେସନ ବେସ୍ ହୁଏ କାହା ଉପରେ ନା ମେନି ଡାଇରେକ୍ଟ ଅବଜରଭେସନ, ବହୁତ ସାରା ଡାଇରେକ୍ଟ ଅବଜରଭେସନ ହେଇଗଲା, ଡେମନଷ୍ଟ୍ରେସନ ବି ସେଇଠି ବନିଗଲା, ତାପରେ ପ୍ରିନ୍ସିପଲ ଆସିଲା। ଗୋଟେ ଗୋଟେ ସାଇଣ୍ଟିଷ୍ଟ ମାନେ ଆଗେ ଡେମନଷ୍ଟ୍ରେସନ ଅବଜରଭେସନ କରିସାରିଲା ପରେ ତାର କଣ କନକ୍ଲୁଜନ ବାହାରିଲା ସେଥିରୁ ସେମାନେ ପ୍ରିନ୍ସିପଲ ବାହାର କରନ୍ତି। ଦେନ୍ ଆସିଲା ଜେନେରାଲାଇଜେସନ। ଇଟ୍ ହେଲ୍ପସ୍ ଇନ୍ deriving conclusion and the scientific facts, concept and generalization are interrelated to the interdependent। हाँ, generalization भी also help करे कौन पाए deriving रे किछिटा गोटे describe करिया पाए and conclusion रे form करिया पाए scientific fact कनसेप्ट सबको नेकी जोटा हमर रहे ताको आमे जनरलाइजेशन। आउ लॉ कौन, लॉ माने तो नियम, साइंटिफिक लॉ साइंस जोटी अछि लॉ सेठी अछि। आमे कहिजंती आमे समझ जानचंती हमर एई लॉ टा अछि कोन ग्रेविटेशनल लॉ, न्यूक्लियर लॉ, सब किछटा लॉ अछि। तो साइंटिफिक लॉ मे बी डिफाइंड एज ए scientific law is may be defined as a factual statement of what always happens in certain circumstance। हाँ, जोटा हमर happens, जोटा हमर wind हम एठो कोना wind blow पवन बहे हमर कोन opposite opposite sorry ଆମର ଆଟ୍ରାକ୍ଟ ଅପୋଜିଟ ଏନର୍ଜି ଆଟ୍ରାକ୍ଟ, ତ ସେଇଟା ଗୋଟେ ଲ। ତ ସେଇଗୁଡା ସବୁ ଲ ଟା କେମିତି ଡିଫାଇଣ୍ଡ ହେଇଛି ନା ଏ ଫ୍ୟାକ୍ଟ ଯୋଉଟା ଗୋଟେ ଷ୍ଟେଟମେଣ୍ଟ ଅଲୱେଜ ହାପେନ୍ସ ଇନ ଏ ସର୍ଟନ ସରକମଷ୍ଟାନ୍ସ, ଏଇଟା ହବ ହିଁ ହବ ତାକୁ ଆମେ ଲ କହିଦେଇଛନ୍ତି। ତ ସେଇଟା ହେଲା, ତାପରେ ଥିଓରି ଆସିଲା। ଥିଓରି ମାନେ କଣ, ଏ ଥିଓରି ଇଜ ଏ ପରପୋଜ ଏକ୍ସପ୍ଲାନେସନ ଅଫ ଏ ସେଟ ଅଫ କଣ୍ଡିସନ୍स ଅର ଇଭେଣ୍ଟ unproved but usually supported by strong evidence। ଥିଓରି ମାନେ କଣ, ଆମେ କହନ୍ତି ଆମେ ଯେତେବେଳେ ପ୍ରାକ୍ଟିକାଲ କଥା କୁହନ୍ତି ପ୍ରଥମେ ଆମେ କଣ ଏଭିଡେନ୍ସ ତାର କିଛିଟା ତା ବିଷୟରେ ଆମେ ଜାଣନ୍ତି, ଏକ୍ସପ୍ଲାନେସନ ପଢନ୍ତି। ଗୋଟେ ଥାଏ ଥିଓରି ପେପର, ଗୋଟେ ଥାଏ ପ୍ରାକ୍ଟିକାଲ ପେପର। ଆମେ ଜାଣିଲେ ଫ୍ରଗ ର ଆମର ଆନାଟୋମି, ଆମର ଫ୍ରଗ ର ବିଷୟରେ ଜାଣିଲେ ତାର ବଡି ଡାଇଜେସନ ସବୁ ଯୋଉ ବିଷୟରେ ବି ଆମେ କିଛିଟା ଜାଣିଲେ ସେଇଟା ହଉଛି ଥିଓରି ପାର୍ଟ। ତାପରେ ପ୍ରାକ୍ଟିକାଲ ଆମେ କଣ ଯୋଉଟା ଲର୍ଣ୍ଣିଂ ବାଇ ଡୁଇଂ ଆକ୍ଟିଭିଟି ସେଟା ହଉଛି ପ୍ରାକ୍ଟିକାଲ କ୍ଲାସ। ତ ଥିଓରିରେ ସବୁବେଳେ ଏକ୍ସପ୍ଲାନେସନ କୁ ହିଁ ରଖିବା। ଦେନ୍ ଆସିଲା ହାଇପୋଥେସିସ୍। ହାଇପୋଥେସିସ୍ କଣ ନା ଏ ହାଇପୋଥେସିସ୍ ଇଜ ଏ proposition that is empirically testable। ହାଇପୋଥେସିସ୍ ଆମେ କୁହନ୍ତି ଟେଷ୍ଟିଂ ଗୋଟେ ମାନେ ଏଇଟା ହାଇପୋଥେସିସ୍ ର ଏଟା ଟେଷ୍ଟ ରୁ ଜଣା ପଡିଛି that is clear and that is the not clear। ତ ହାଇପୋଥେସିସ୍ ନର୍ମାଲି proposition that we empirically testable ଯୋଉଟା ଅଲରେଡି ଟେଷ୍ଟ ହେଇକି ଆସିଛି। ଦେନ୍ ଆସିଲା ପିଲାମାନେ କଣ ନା ଆମର ସାଇନ୍ସ ଯୋଉଟା ଏଟା ତ ପଳେଇଲା ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ଆମର କଣ ଅଛି ନା ସାଇଣ୍ଟାକ୍ଟିକାଲ ଷ୍ଟ୍ରକ୍ଚର। ଏଇ ଷ୍ଟ୍ରକ୍ଚର ଟା ପିଲାମାନେ ଦେଖନ୍ତୁ କଣ ରହିଛି, ଆମେ ତ ସେଇଟା ବଡ ଷ୍ଟ୍ରକ୍ଚର ଥିଲା ଥିଓରିଟିକାଲ ଆଣ୍ଡ ଏମ୍ପିରିଟିକାଲ ସରିଗଲା। ଦେନ୍ ଆସିଲା ସିନାକ୍ଟିକାଲ ଷ୍ଟ୍ରକ୍ଚରରେ ଗୋଟେ ଡାଇଗ୍ରାମ ଅଛି ଦେଖି ଦିଅନ୍ତୁ। ହଁ, ଗୋଟେ ସାଇଣ୍ଟିଫିକ ଇନକ୍ୱାରି ଇଜ ଡିଭାଇଡେଡ ଇନଟୁ ଟୁ ଟାଇପ୍ସ। ୱାନ୍ ଇଜ ସାଇଣ୍ଟିଫିକ ଇନକ୍ୱାରି that is asking of question। ଯୋଉଠି ଇନକ୍ୱାରି ର କଥା ଆସିଲା ସେଇଠି କ୍ୱେଶ୍ଚନ ର କଥା ଆସିଲା ଆଉ ଆକ୍ସିଂ ର କଥା ଆସିଲା। ଦେନ୍ ଆଉ ଗୋଟେ ସାଇନ୍ସ ଆଣ୍ଡ ପ୍ରୋସେସ, ୱେ ଅଫ ଆକ୍ୱାରିଂ ସାଇଣ୍ଟିଫିକ ନଲେଜ, କୋଉ କୋଉ ୱେ ରେ ସେମାନେ ସାଇଣ୍ଟିଫିକ ନଲେଜ କୁ ଆକ୍ୱାର କରୁଛନ୍ତି। ଦିଟା ଭାଗରେ ଆମର ଆସୁଛି କଣ ନା ସାଇଣ୍ଟାକ୍ଟିକାଲ structure is further divided into scientific inquiry and science is a process way of acquiring knowledge। ଏଥିରେ ଆସିଲା ଆମର ଡିଭାଇଡ ତ କିଛି ହେଇନି ପିଲାମାନେ,
କିନ୍ତୁ ଏପଟରେ ଆମର ଫର୍ଦର ଡିଭାଇଡେସନ ହେଇଯାଇଛି କଣ ନା ଆକ୍ୟୁରେଟ ଆଣ୍ଡ precise description पूरा पर्टिकुलर कट टू कट description दरकार नो explanation ଆଉ ଗୋଟେ ରହିଲା classification ଆଉ ଗୋଟେ ରହିଲା repetition ଆଉ ଗୋଟେ ରହିଲା ଆମର କଣ consensus ଆଉ ଗୋଟେ ରହିଲା experimentation ଆଉ ଗୋଟେ measurement ଏତିକି ଆମର ରହିଲା କଣ ନା କେବଳ ଏଇଟାକୁ ଆମେ ପିଲାମାନେ ଚାହିଁଲେ ବି ଭାଷ୍ଟ କରିପାରିବା କିନ୍ତୁ ବହୁତ ଭାଷ୍ଟ ହେଇଯିବା ଦରକାର ନାହିଁ ତ ସେଗୁଡା ଆମେ ଲେଖିଦେଲେ କେବଳ ସାଇଣ୍ଟାଟିକାଲ ଷ୍ଟ୍ରକ୍ଚର ଯେତେବେଳେ ଆସିବ ଇଟ୍ ଇଜ ଫର୍ଦର ଡିଭାଇଡେଡ ଇଣ୍ଟୁ ଟୁ ଟାଇପ୍ସ ତାକୁ ଆପଣ ହେଡିଂ ରେ ବି ଲେଖିପାରିବେ ଦେନ୍ ଏଇ ଡାୟଗ୍ରାମ ଟା କରିକି ରିପ୍ରେଜେଣ୍ଟ କରିକି ଥୋଇପାରିବେ ଆସିଲା ଆମର କଣ ନା ସାଇଣ୍ଟାଷ୍ଟିକାଲ ଠିକ ଅଛି ଆମର ଥିଲା ଟିକେ ଆଜିର କ୍ଲାସରେ ଆମେ କଣ କଣ କଭର କଲେ ଦେଖିବା ହଁ ପିଲାମାନେ ଆମେ ପ୍ରଥମେ ଆଜି ୟୁନିଟ୍ 1 କୁ କଭର କଲେ ୟୁନିଟ୍ 1 ଆହୁରି ବି ଅଛି ବଟ୍ ଆମର ଫାଷ୍ଟ ଆଜି ଇଣ୍ଟ୍ରୋଡକ୍ସନ କ୍ଲାସ ଥିଲା ଇଣ୍ଟ୍ରୋଡକ୍ସନ ଟୁ ସାଇନ୍ସ ଆଣ୍ଡ ଫିଜିକାଲ ସାଇନ୍ସ ଆପଣ ମାନେ ଜାଣିଲେ ମିନିଂ ଅଫ ସାଇନ୍ସ ଜାଣିଲେ ନେଚର ସ୍କୋପ ଆଣ୍ଡ ଇମ୍ପୋର୍ଟାନ୍ସ ଅଲସୋ ଜାଣିଲେ ତାପରେ ଆମର କଣ ଜାଣିଲେ ଆପଣ ନେଚର ଅଫ ସାଇନ୍ସ ଆମେ ପଢିଲେ କଣ ଜାଣିଲେ ସ୍କୋପ କେତେ ରହିଛି ଆମର ଭାଷ୍ଟ ୱାଇଡ ସ୍କୋପ ଜାଣିଲେ ଇମ୍ପୋର୍ଟାନ୍ସ ଅଫ ସାଇନ୍ସ ଜାଣିଲେ ତାପରେ ମିନିଂ ଅଫ ଫିଜିକାଲ ସାଇନ୍ସ ଜାଣିଲେ ଫିଜିକାଲ ସାଇନ୍ସ କୁ କ୍ୟାଟାଗୋରାଇଜ ଜାଣିଲେ ବ୍ରାଞ୍ଚେସ୍ ଅଫ ଫିଜିକାଲ ସାଇନ୍ସ ଜାଣିଲେ ଆମେ ବେସିକାଲି ଗୋଟେ ଓଭରଅଲ ଲଙ୍ଗ କ୍ୱେଶ୍ଚନ ଆଜି କଭର କଲେ ଷ୍ଟ୍ରକ୍ଚର ଅଫ ସାଇନ୍ସ ଆସିଗଲା ଷ୍ଟ୍ରକ୍ଚର ଅଫ ସାଇନ୍ସ କୁ ଫର୍ଦର ଡିଭାଇଡେଡ ଇଣ୍ଟୁ ଟୁ ଟାଇପ ଆମର ସବଷ୍ଟାଣ୍ଟିଭ ଆଣ୍ଡ ସିନାକ୍ଟିକ ସବଷ୍ଟାଣ୍ଟିଭ ଟାକୁ ଫର୍ଦର ଡିଭାଇଡ କଲେ ଆମେ ଆହୁରି ଦି ଟାଇପ ରେ ଏମ୍ପେରିକାଲ ଆଣ୍ଡ ଥିଓରିଟିକାଲ ଏମ୍ପେରିକାଲ କୁ ମଧ୍ୟ ଆଉ ଥରେ ଆମେ ଡିଭାଇଡ କରିକି ଥ୍ରୀ ଟାଇପ୍ସ ଆଣ୍ଡ ଥିଓରିଟିକାଲ କୁ ଡିଭାଇଡ କରି ସେଭେନ ଟାଇପ୍ସ ତାହାର ଡେସ୍କ୍ରିପସନ ମଧ୍ୟ ଜାଣିଲେ ଦେନ୍ ଆମେ ପଢିଲେ କଣ କନସେପ୍ଟରେ ଆସିଲା ଆମର କନସେପଚୁଆଲ ଆସିଲା ପ୍ରିନ୍ସିପଲ ଆସିଲା ଲ ଥିଓରି ହାଇପୋଥେସିସ୍ ଆଣ୍ଡ ଅଲ୍ after all synaptic structure ରେ ଆମେ ଜାଣିଲେ only it concerned with so called process of scientific inquiry ସାଇଣ୍ଟିଫିକ ଇନକ୍ୱାରି ମାନେ କୋଉଠି ରହିଛି କୋଉଠି ଆମର ଦୋଷ ତ୍ରୁଟି ରହିଗଲା ଗୋଟେ ଆମେ ମେଜରମେଣ୍ଟ କଲେ या फिर କୋଉଠି ଆମର ରଙ୍ଗ ରହିଗଲା ପୋଶ୍ଚର ମିନିଂ ମିନ୍ସ ରହିଲା ବାଇ ହ୍ୱିଚ ସାଇଣ୍ଟିଫିକ ନଲେଜ ଇଜ ଆକ୍ୱାର୍ଡ ଆଣ୍ଡ ଭେରିଫାଏଡ ଏଇଟା ଭେରିଫିକେସନ ଯୋଉଠି ବି ଆମର କିଛି ଦୋଷ ତ୍ରୁଟି ରହିଯାଏ ସେଠି ଆମର ଭେରିଫିକେସନ ହୁଏ କୋଉଠି ସେଥିପାଇଁ ଭେରିଫିକେସନ ରେ ଆକ୍ୟୁରେଟ ଆଣ୍ଡ ପ୍ରିସାଇଜ ଡିସ୍କ୍ରିପସନ ନଟ୍ ଏକ୍ସପ୍ଲାନେସନ ଆମକୁ ଦରକାର ନାହିଁ ଆଉ ଗୋଟେ ରିପିଟେସନ ହୁଏ ଆଉ ଏକ୍ସପେରିମେଣ୍ଟେସନ ହୁଏ मेजरमेंट हुए तो एतिकी जानले आ गोटे पार्ट होची साइंटिफिक इंक्वायरी सिंपली